ପଡ଼ିଯିବୁ କାଣ ଆଣିଯାଇଛୁ ଦିଦି ଟିଫିନ୍ଟା ଦେଖ ଦେଖ ନଲେକି ତୋର ଖାନା ଆଣି ସେଇଟା ବେଟା ଚାଲ ଆ ଆ ଦିଦିକେ ଚାଚୁ ଚୁଟିଟେ କରିଦମା ତୁ ଛେରେ ମାମା ମା ଜଲ୍ଦି ଧର ଟାଇମ ହେଲା ତମେ କି ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର ଜୁହାର ଆଉ ଗୁଡ଼୍ ମର୍ଣ୍ଣିଂ। କେତେ ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ନିକେ ଆପଣମାନଙ୍କୁ ଆଜି ଗୋଟେ ପୁରା ଗୁଡ଼୍ ନ୍ୟୁଜ୍ଟେ ଦେବାର ଅଛେ, ତ ସେଟା ମୁଇଁ ପଛେ କହିମି। ଆଉ ନିକେ ଆପଣମାନେ ଗଲା କାଲିର ଭିଡ଼ିଓରେ ଏତ୍କି ସାରା ସପୋର୍ଟ କରିଥିବାର ଲାଗି ଆପଣମାନଙ୍କୁ ପୁରା ପୁରି ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ପୁରା ବହୁତ ଖୁସ୍ ଅଛେ କି ଆପଣମାନେ ମୋର ସାଙ୍ଗେ ଅଛନ୍। ଆଉ ମୋର ଏତ୍କି ପୁରା ମୋର ପୁରା ନିଜର ଫ୍ୟାମିଲି ଭଳିଆ ଲାଗିଯାଉଛେ ଆପଣମାନଙ୍କୁ। ପୁରା ଆମର ଘର ଗୋଟେ ଯେନ୍ ବଡ଼ ଫ୍ୟାମିଲିରେ ସେ ଜଏଣ୍ଟ ଫ୍ୟାମିଲି ପୁରା ହେନ୍ତା ଲାଗିଯାଉଛେ। ତ ବହୁତ ବହୁତ ଧନ୍ୟବାଦ ସେଥିର୍ଲାଗି ଆପଣମାନେ ଏନ୍ତା ପୁରା ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରିଛନ୍, ପଢ଼ିକରି ବହୁତ ଖୁସି ଲାଗ୍ଲା। ଆଉ କେତେ ଲୋକେ ମୁଇଁ ରିପ୍ଲାଏ କରିଛେ, ଆଉ କେତେ ଲୋକେ ରିପ୍ଲାଏ କରିନି ପାର୍ବାର୍, ତ ମୁଇଁ ସେଟା ଟିକେ ଲେଟ୍ରେ କରିମି, କାଁ କରିବେ ବହୁତ କାମ ଥିସି। ଆଉ ରିସାର ଲାଗିନି କାଁ ପୁରା ମିନିଟେ ବି ଫୁରସତ ନି ମିଲ୍ବାର୍। ଆଉ ପଛାଡ଼େ ଦେଖିପାରୁଥିବେ ଘର ଦ୍ୱାର ପୁରା ଅସ୍କଟ ହେଇକରି ପଡ଼ିଥିସି, ସବୁ ସଫା ସୁତର କରବାକେ ପଡ଼୍ସି। ଆଉ ରିସା ଯେତେବେଳେ ତଲ୍କେ ଯାଇସି ସବୁ କାମ କରବାକେ ପଡ଼୍ସି, ତ ମୁଇଁ ଟିକେ ଫୁରସତ ପାଇଲେ ରାତିରେ ହେଲେ ବି ନିକେ ଭିଡ଼ିଓ ଦେଖ୍ସି ଆଉ ସମୁଙ୍କ ରିପ୍ଲାଏ ମାନେ ଦେସି। ଆଉ କାଁ କରିବି, ଜଲ୍ଦି ଶୋଇବାକେ ପଡ଼୍ସି, ଫେର୍ ସକାଳେ ଜଲ୍ଦି 6 ବଜେ ଉଠ୍ବାକେ ପଡ଼୍ସି, ତ ସେନ୍ତା ଏକା ଚାଲିଛି ଜୀବନଟା। ଆପଣମାନେ ଭାବୁଥିବେ ଏତ୍କି ପୁରା ମେକଅପ୍ ହେଇକରି ଡ୍ରେସ୍ ପିନ୍ଧିକରି କେନ୍ତା ବସିଛେ ବୋଲିକିରି। ଆଉ ନିକେ ମୋତେ ତ ସମସ୍ତେ କିଏ ବୁଢ଼ୀ ବୋଲ୍ଛେ, କିଏ କାଣା କାଣା ବୋଲ୍ଛେ, ତ ମୁଇଁ ନିକେ ଆଜି ଆସ୍ଟାନୁ ନିକେ ପୁରା ରେଡ଼ି ହେଇକରି ଭିଡ଼ିଓ ବନାମି। ଆଉ ଯେନ୍ତା ଥିସି ମୋତେ ଟିକେ ମେକଅପ୍ ଫେକଅପ୍ ଭଲ୍ ଲାଗେ, ମେକଅପ୍ ବି କିଛି ନାଇଁ, ଲିପଷ୍ଟିକ୍ ଟିକେ ଖାଲି ମାଖିଛେ। ଆଉ ନିକେ ମୋତେ ଟିକେ ସିମ୍ପଲ୍ ହେବା ଲାଗି ଭଲ୍ ଲାଗ୍ସି। ଆଉ ଥରେ ମୁଇଁ ଯେନ୍ ସକାଳୁ ଯେନ୍ କ୍ରିମ୍ ଟିକେ ମାଖିଦେସି, ଆଉ କେବେ କେବେ ନି ବି ମାଖେ, ତ ଗଲା ସନ୍ଧ୍ୟା ରାତ ତ ଟାଇମ୍ ବି ନେଇ ହୁଏ ହେନ୍ତା ଦସ୍ତ ଲେଖା ମୁହଁ ଧୋଇବାର୍ ଲାଗି, କେନ୍ ଫେସ୍ ପ୍ୟାକ୍ ଲଗାବାର୍ ଲାଗି, ତ ମୋତେ ଏନ୍ତା ସିମ୍ପଲ୍ ଏକା ଭଲ୍ ଲାଗ୍ସି। ଆଉ ମୋର ଭାଇ ବି ଆଗରୁ ମୋତେ ମନା କରୁଥିଲା, ଆଉ ତୁ ଯେନ୍ତା ସେନ୍ତା କରି ଭିଡ଼ିଓରେ ବାହାରୁଛୁ, ଲୋକ କେନ୍ତା କେନ୍ତା ମେକଅପ୍ ହେଇକରି ଭିଡ଼ିଓ କରୁଛନ୍ତି ଦେଖ୍ବାର ବୋଲିକିରି ଅମିତ ମୋତେ ଗାଲି ବି ଦେସି। ବାକି କାଁ କରିବେ, ମୋତେ ମେକଅପ୍ ହେବାର୍ ଲାଗି ଟାଇମ୍ ବି ନେଇଥାଏ, ତ ଏହାତେ ରିସା ତଲ୍କେ ଗଲାନ, ତ ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେସି ବୋଲିକିରି ଭାବିଲି। ଆଉ ନିକେ ଏନ୍ତା ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ପୁରା ବହୁତ ଭଲ ଲାଗ୍ସି, ପୁରା ପୁରି ନିଜର ଘରର ଫ୍ୟାମିଲି ମେମ୍ବର ଭଳିଆ ସମସ୍ତଙ୍କୁ। ଆଉ ନିକେ ରଚିତା, ଆମେ ତମକୁ କହୁଛେ, ତ ନିକେ ମୁଇଁ ତମର ରେସିପି ନିକେ ବହୁତ ଜଲ୍ଦି କାଲି ନ ହେଲେ ପରଦିନ ସିଓର ଅପଲୋଡ଼ କରମି। ଆଉ ସରି ଏତ୍କି ଦିନ ଲେଟ୍ ହେଇଗଲାନ, ନୂଆଖାଇରୁ ତମେ କହୁଛ, କାଁ କରବ ରିସାର ଲାଗି ମୁଇଁ ପୁରା ବନେଇ ନିପାର୍ବ, ତଲ୍କେ ରାନ୍ଧିଗଲେ ନିକେ ପୁରା 1:30-1 ବାଜିଯାଉଛେ, ତାପରେ ତାର ଖାନାପିନା, ତାପରେ ସବୁ କାମ ଧାମ ସରିଲା ବେଲିକି ପୁରା 2:30 ବାଜିଯାଉଛେ, ତମେ ସେଥିର୍ଲାଗି ରେସିପି ବନେଇ ନିପାର୍ବାର୍। କାଲି ନ ହେଲେ ପରଦିନ ଆମେ ନିଶ୍ଚେ ନିଶ୍ଚେ ଭିଡ଼ିଓ ବନାମି ତମର ଲାଗି ଖାସ୍। ଆଉ ଯେନ୍ ପଲାଉର ରେସିପି ଯେନ୍ ତମେ ଯେନ୍ ପଚାରେଇଛ, ତ ସିଓର ସିଓର ଜଲ୍ଦି ଦେଖବ ଭିଡ଼ିଓ। ଆଉ ନିକେ ଆପଣମାନଙ୍କୁ ଯେନ୍ ଗୁଡ଼୍ ନ୍ୟୁଜ୍ଟେ ଦେମି ବୋଲିଥିଲି କାଣା, ତ ଶୁଣନ୍, ଆଉ ମୁଇଁ ନିକେ ଆଜି ପୁରା ମାମା ହେଇଗଲି, ଆଉ ମୋର ପୁରା ସୁନ୍ଦର ନାତେନ୍ ଗୋଟେ ହେଇଛେ, ଆଉ ତାର ଫଟୋ ମୁଇଁ ଆପଣମାନଙ୍କୁ ଦେଇଦେମି ଦେଖିବେ। ଆଉ ନିକେ ଯେନ୍ ମୋର ଭାଞ୍ଜି ଭୁବନେଶ୍ୱରରେ ଯେନ୍ ରହେସନ୍, ଆପଣମାନେ ତ ଜାଣିଥିବେ, ଯେନ୍ମାନେ ପୁରୁଣା ଭିଡ଼ିଓ ଦେଖିଛନ୍ ନିକେ ସେମାନେ ମାନେ ଜାଣିଥିବେ, ଆଉ ଆଗ୍କେ ପୁରୁଣା ଭିଡ଼ିଓ ମାନେ ଆପଣମାନେ ଦେଖି ବି ପାର୍ବେ। ସେଟା ଆମେ ଆଗରୁ ତାଙ୍କର ବିହା ବାଲାଟା ସବୁ ଅଛେ, ଯେନ୍ଟା ସବୁ ମୁଇଁ ଛାଡ଼ିଥିଲି, ତ ସେନ୍କେ ଯାଇକରି ଆପଣମାନେ ଦେଖି ବି ପାର୍ବେ। ତ ତାଙ୍କର ଝିଅଟେ ହେଇଛି ଆଇଷ ଖାଲେ, ତ ମୋର ନାତେନ୍ଟେ ହେଲା, ଆଉ ମୁଇଁ ପୁରା ଆଜି ପୁରା ପୁରି ପୁରା ବୁଢ଼ୀ ଏକା ହେଇଗଲି, ପୁରା ମାମା ହେଇଗଲି, ତ ମୋତେ ବୁଢ଼ୀ ହେଲି ଯେ ବହୁତ ଖୁସି ବି ଲାଗୁଛେ, ଯେହେତୁ ମୋର ପୁରା କ୍ୟୁଟ୍ଟେ ନାତେନ୍ ଆଜି ହେଇଛେ, ତ ସେଟା ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ ଦେବାର ଥିଲା।
ଆଉ ତିନି ଚାରିଟା କମେଣ୍ଟ ବି ଆସିଥିଲା, ଆଉ ଯେନ୍ ଡାଏଟିଂ କରୁଛ ଟିକେ ସେୟାର କର ବୋଲିକିରି। ତ ମୁଇଁ କିଛି ବି ଡାଏଟିଂ ନି କର୍ବା, ଡାଏଟିଂ ବୋଲେ ହେନ୍ତା ତେଲ ମସଲା ଦେଇ ଖାଲି ଛାଡ଼ିଛେ, ଆଉ ନିକେ ମିଠା ମୁଠି ନି ଖାଇବାର, ଆଉ ଟିକେ ଚଲେଇଛେ, ଦେଖୁଁ ପତଲା ହେଇପାରୁଛେ କି ନି। ଯେ ମୁଇଁ ଏତ୍କି ମୋଟା ନାଇଁ ଥାଇ, ଆପଣମାନେ ପୁରୁଣା ଭିଡ଼ିଓ ଗୋଟେ ବର୍ଷ ଆଗର ଭିଡ଼ିଓ ଯାଇକରି ଦେଖିପାରିବେ ମୁଇଁ କେତେ ପତଲା ଥିଲି ଯେ। ବାକି ଛୁଆ ହେଲା ପରେ ତ ମୋଟା ହେନ୍ତି ହିଁ ବି ହେସନ୍, ସେଟା କିଛି ଖରାପ ଭାବବାର ନିନ, ଆଉ ଧୀରେ ଧୀରେ ପତଲା ହେଇଯିମି। ତ ଟିକେ ଟାଇମ୍ ଲାଗ୍ବା, ଏତ୍କି ଜଲ୍ଦି ମାସେ ଦୁଇ ମାସରେ ତ କିଏ ଶୁଖି ନି ଯାଏ, ତ ସେଟା ଛଅ ମାସ ବର୍ଷେ ଲାଗ୍ସି ଶୁଖବାର୍ ଲାଗି। ତ ଚେଷ୍ଟା ଚଲେଇ ଥାଉଁ, ଆଉ ସେୟାର କର ବୋଲିକି ଯେନ୍ କହିଛନି କେଁ, ତାପରେ ମୁଇଁ ନିଜେ ଟିକେ ପତଲା ହେସି, ଆଉ ତାପରେ ଯାଇକିରି ମୁଇଁ ସେୟାର କରିମି, ନହେଲେ ସମସ୍ତେ ହସ୍ବେ, ଆଉ ଭୁସ୍କି ନିଜେ ତ ପତଲା ହେଇନି ପାର୍ବାର୍, ଆଉ ଅଲଗା ଲୋକେ ଜ୍ଞାନ ଦଉଛେ ବୋଲିକିରି କହିବେ। ତ ସେଥିଲାଗି ମୁଇଁ ଏବେନୁ କିଛି ବି ନାଇଁ କହେ, ସେଥିଲାଗି ବହୁତ ବହୁତ ସରି। ଆଉ ମୁଁ ଯେତେବେଳେ ମୋର ଟିକେ ୱେଟ୍ ଲସ୍ ହଉ, ମୁଇଁ ଟିକେ ପତଲା ହେସି, ତାପରେ ଆପଣମାନଙ୍କର ସାଙ୍ଗେ ସେୟାର କରିମି ମୁଇଁ କେନ୍ତା କରି କାଣା କାଣା କରୁଥିଲି ଯେ। ବେଶୀ କିଛି ହେନ୍ତା କିଛି ନାଇଁ କର୍ବାର୍, ଆଉ ଦେଖୁଛନ୍ ତ ରିସାର ଲାଗି ମୁଇଁ ମର୍ଣ୍ଣିଂ ୱାକ୍ ବି କରିଯାଇନି ପାର୍ବାର୍, କି ସନ୍ଧ୍ୟାରେ ବି ଚାଲି ଯାଇନି ପାର୍ବାର୍, ଆଉ କିଛି ଏକ୍ସରସାଇଜ୍ ବି କରିନି ପାର୍ବାର୍। ସେ ସକାଳୁ 6:30 ଉଠି ପଡ଼ିଥିସି ନ, ଇଆଡ଼େ ଇସାର ଜଲଖିଆ ବନ, ଏଇଟାକେ ଦେଖ ସେତାକେ ଦେଖ, ପୁରା ବିରକ୍ତ ଲାଗିଯାଇସି। ଆଉ ସେ ଯଦି ହେନ୍ତା 8-9 ବଜେ ତକ ଶୁଇତା ବେଲେ ମୁଇଁ ସକାଳେ ଘଣ୍ଟେ ଏକ୍ସରସାଇଜ୍ ବି କରିପାରତି, ତ ସେଟା ବି ନାଇଁ। ଆଉ ତାପରେ ଏସି ରୁମ୍ରେ ସେ ଥିବା, ତାପରେ ମୁଇଁ ସେ ବାହାରେ ଡ୍ରଇଂ ରୁମ୍ରେ ଛାଡ଼ିକରି ବି ଏକ୍ସରସାଇଜ୍ କରିନି ପାରେ, ଯଦି ଶୁଇଥିଲେ ବି କରିନି ପାରେ, ତ ସେଟା ବି ପ୍ରୋବ୍ଲେମ୍ ହେଉଛେ। ତ ଆଉ 2-4 ମାସ ଯାଉ, ଆଉ ଭଲସେ ତାହାକେ ଟିକେ ଆଉ ବଡ଼ ହେଇଗଲାନି କେଁ, ଆଉ ଇସାର ପାଖେ କି ତାର ବାପା ପାଖେ ଶୁଇ ଦେଇକରି ମର୍ଣ୍ଣିଂ ୱାକ୍ ବି କରିପାରମି। ଆଉ ମୁଁ ଜାନୁଆରୀ 1ରୁ ନି କେଁ ଚାଲବାଟା ଷ୍ଟାର୍ଟ କରମି, ଆଉ ଏକ୍ସରସାଇଜ୍ ନି କଲେନି କେଁ, ଯେତେ ଡାଏଟିଂ କଲେ ବି କେବେ ବି ପତଲା ହେଇନିପାର। ଆଉ ମୁଇଁ ପୁରା 2016ରେ ହେନ୍ତା ପତଲା ହେଇଥିଲି, ପୁରାପୁରି 65 କେଜି ଦଗାଇଥିଲି, ଆଉ ପୁରାପୁରି ପତଲା ହେଇଥିଲି। ଆଉ ଇହାଦେ ତ ପୁରା କହିବି ନି ପାରେ କି କେତେ କେଜି ଅଛେ, ଯେ ପୁରା ବହୁତ ପୁରା ଲାଜର କଥା ହେ, ପୁରା ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ମୁଇଁ ପୁରା ଭୁସ୍କି ଅଛେ ଯେ। ତ ଛାଡ଼ୁ, ସେଟା ମୁଇଁ ପତଲା ହେଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି, ଆଉ କାଁ କାଣା କଲି ପତଲା ହେବାର ଲାଗି ଯେ। ଏତିକି ଏକା ଆପଣମାନଙ୍କୁ କହିବାର ଥିଲା, ଆଉ ଆଜି ନିକେ ବି ନିକେ ଭିଡ଼ିଓ ମାନେ 2-3ଟା ପଠେଇଛେ, ଛୋଟ ଛୋଟ ଭିଡ଼ିଓ ମାନେ ପଠେଇଛେ, ତାହାକେ ମୁଇଁ କହିସି ଟିକେ ଲମ୍ବା ଲମ୍ବା ଭିଡ଼ିଓ ମାନେ ପଠାବୁ ବୋଲିକିରି। ବାକି ଅମିତ ତ କେତେବେଳେ ଥାଏନି, ସବୁବେଳେ ସକାଳୁ ଗଲେ ରାତିରେ ଡ୍ୟୁଟି, ତ ତାହାକେ ସୁଟିଂ କରିବା କିଏ, ତାପରେ ମୋର ମାମା ତ ଯେନ୍ଥିବେ ସେ ବୁଢ଼ୀ ଲୋକ ନେଇ ଜାନନ୍, ମୋବାଇଲ ବି ଧରିବି ନେଇ ଜାନନ୍, ଆଉ ସୁଟିଂ କରିବେ କାଣା, ମା ଥିତା ବେଲେ ମା ବି ସୁଟିଂ କରିଦେତା। ଆଉ ଦଶହରା ମାସ ଯେନ୍ ଆସ୍ବା କିନି, ଦଶହରା ମାସ 2-4 ଦିନ ଆଗରୁ ଆସ୍ମି ବୋଲିକିରି କହିଛେ, ବାପା ମା ତ ଯାଇଛନ୍ ସିଆଡ଼େ ବଦ୍ରିନାଥ ଦେଇଛନ୍, ବାପା ଆସିଲା ପରେ ତାହାକେ ନେଇଯିବେ ସେନ୍କେ, ଆଉ ଅମିତ ପଛେ ଆସ୍ବା, ଆଉ ସେ ଯେତେବେଳେ ଆସ୍ବା ନିକେ ସେତେବେଳେ ଭିଡ଼ିଓ ବନାମୁ। ଆଉ ସେ 10ମୀ ପରେ ଯାଇକିରି ବରଗଡ଼ ଯିମି ବୋଲଛେ ଦଶହରାର ଲାଗି, ଯେହେତୁ ସେ ଭାଇ ଉତିଆ କରେନି, ଆଉ ଆମେ ଯିବାର ଅଛେ 2-3 ଦିନ ଆମ ସାଙ୍ଗେ ରହିବା, ତାପରେ ସେ ବରଗଡ଼ ଯିବା। ତ ଦଶହରା ମାସେ ବହୁତ ସାରା ଭିଡ଼ିଓ ବନାମା, ଆପଣମାନେ ସୋଭିକେ ଦେଖିପାରିବେ। ଆଉ ଇହାଦେ ତାହାକେ ମୁଇଁ ଭିଡ଼ିଓ ମାଗୁଛେ, ଆଉ ସେ ଛୋଟ ଛୋଟ ଭିଡ଼ିଓ ମାନେ ପଠଉଛେ, ଯଦି ପଠାବା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମି। ତ ଏତ୍କି ଏକା କହିବାର ଥିଲା, ବହୁତ ଭଲ ଲାଗ୍ସି ଆପଣମାନଙ୍କର ସାଙ୍ଗେ କଥା ହେବାର ଲାଗି। ପହଲା ତ ନିକେ ମୋତେ ଲାଇ ଲାଗୁଥିଲା କ୍ୟାମେରା ସାମ୍ନାକେ ଆସ୍ବାର ଲାଗି, ଏବେ ନିକେ ବହୁତ ଭଲ ଲାଗୁଛେ କଥାବାର୍ତ୍ତା ହେବାର ଲାଗି। ଆଉ କଥା ଷ୍ଟାର୍ଟ କଲେ ନିକେ ପୁରା 10 ମିନିଟିଆ ଭିଡ଼ିଓ ହେଇଯାଉଛେ, ପୁରା ବହୁତ ଲମ୍ବା ହେଇଯାଉଛେ କଥା। ଆଉ ମୁଇଁ ଏତ୍କି ଏତିକି କଥା ବେଶୀ କଥା ନାଇଁ କୁହେ, ବାକି ନିକେ ଆପଣମାନଙ୍କର ସାଙ୍ଗେ କଥା ହେଲେ ନିକେ ପୁରା ଟାଇମ୍ରେ ଜଣା ନାଇଁ ପଡ଼୍ବାର, ପୁରା 10 ମିନିଟିଆ ଭିଡ଼ିଓ ହେଇଯାଉଛେ, ବହୁତ ଭଲ ଲାଗୁଛେ ବି କଥା ହେବାର ଲାଗି। ତ ଯଦି ମୋର ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଏନ୍ତା ଏକା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦେବେ, ଆଉ ମୋର ଚ୍ୟାନେଲରେ ଯେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ନାତେନ୍କେ ଦେଖୁନ୍, ଆଉ ମୋର ଭାଞ୍ଜେ ଏଇଟା ଏପୋଲୋ ହସ୍ପିଟାଲରେ ଅଛନ୍ ଭୁବନେଶ୍ୱର, ତ ଆମେ ଫେର୍ କେଭେ ଯେ ମୁଁ ଦେଖିଛି କି ଜାନେ ଠିକ୍ ନି ହେବାର ତାଲି। ତ ସୁଭିକେ ମୁଇଁ କହିଥିଲି ଭିଡ଼ିଓ ଟିକେ ପଠାବାର୍ ଲାଗି, ଆଉ ଏଇଟା ଅମିତ ସୁଟିଂ କରିଦେଇଛେ, ସକାଳୁ ସକାଳୁ ଚକେଲ ବନଉଥିଲା, ଆଉ ତାର ସକାଳୁ ସେ ଡ୍ୟୁଟି ଯାଇସି ଯେ ନିକେ ପୁରା ସନ୍ଧ୍ୟା ହେଇଯାଇସି ତାହାକେ, ତ ନିକେ ସୁଟିଂ କରିବାର୍ ଲାଗି କେହି ବି ନିଥାନ୍, ତ ସେଥିର୍ଲାଗି ବୋଲିକିରି ଭିଡ଼ିଓ ମାନେ ଆପଣମାନେ ଦେଖିନି ପାର୍ବା, ନହେଲେ ଯଦି ଘରେ ଥିତା ବେଲେ ତ ତାହାକେ ସୁଟିଂ କରିକିରି ମନିକି ଭିଡ଼ିଓ ପଠାତା। ତ ଏଇଟା ଦେଖୁନ୍ ସକାଳେ ଏଇଟା ଜଲଖିଆ ବନଉଛେ, ଆଉ ସେନେ ନିକେ ନାନୀ ଆଉ ସୁଭି ଆଉ ଅମିତ କରି ଅଛନ୍। ଦେଖ ହଲା ଚ୍ୟାନେଲ ବଢ଼ିଆ ଉଠିଛି।
ମୋତେ କେତେ ଭଲ ପାଇକରି ବିହା ହେଲେ ପଚାର ଭଗବାନ କେତେ ଅସତ କଥା ଭଲ ସେ ବସ ନ ଦୋସା ଖାଇଦେଲ ମତେ ଟିକେ ନା ଦେଇକିରି ବେସନ ଭାଜିମି ଖାଇଥିଲି ଅଣ୍ଡା ତରକାରୀ ଆଣିବେ ନା ନାଇଁ କଲା ତ ଏଇଟା ଦେଖୁନ୍ ସନ୍ଧ୍ୟାର ଭିଡ଼ିଓ ଆଉ ସୁବିଧା ଆଜି ପକୁଡ଼ି ବନେଇଛେ ତ ଏଇଟା ଦେଖୁନ୍ ଭୁଜା ପକୁଡ଼ି ସବୁ ଖାଉଛନ୍ ଆଉ ପଚାରେ ନାନୀ ଅଛନ୍ତି ଯେନି କାଇଁ ନାନୀର ଖାଲି ମଜା କରୁଥିସୁ ନା ଦୁଇ ଆଇନ ତେନ ଖାଲି ମାଲ ଲାଗୁଥିସନ୍ ନା ଖାଲି ତ ରିସାକେ ଦେଖୁନ୍ ଆଉ ଗାଧି ପାଧିକିରି ଆସିଲା ପରେ ନିକେ ଇଟା ଏନ୍ତା ନାଟ୍ କରୁଛେ ୱାକର୍ରେ ବସେଇ ଦେଲେ ନିକେ ସବୁ କପଡ଼ା ଲତା ପୁରା ଏନ୍ତା ଘିଚିକିରି ଫିକି ଦେଉଛେ ମୁଁ ଏଇଟା ତିନି ଥର ତଲେ ଗଦାଲାନୁ ଯେ ନିକେ ତିନି ଥର ନେଇକି ସାଧା ଏକା ନିଜ ଅତିକରି ଉପରେ ରଖିଛେ ଆଉ ଦେଖୁନ୍ ସବୁ ପୁରା ଗୋଟେ ଗୋଟେ କରି ଘିଚିକିରି ପୁରା ସେ ଭିତରୁ ଏକା ସବୁ ଘିଚି ଆଣୁଛେ ତାର ହାତ ଯେତେ ବି ପାଉଛେ କି ନି ସବୁ କପଡ଼ା ଲତା ଘିଚିକିରି ନିକେ ସବୁ ତଲେ ଫିକି ଦେଉଛେ ସବୁ ଡବା ଠବା ଯାହା ଯାହା ତଲେ ଆଉ କିଛି ବି ରଖିନି ହେବାର ନ ଆଉ ୱାକର୍ରେ ବସିଲେ ନିକେ ଇନ୍କେ ଏକା ଯିବା ଇନେ କପଡ଼ା ଥିସି ବୋଲିକି ଜାଣିଛେ ଆଉ ଏନ୍ତା ଏକା ତାକେ ଘିଚିବା ଲାଗି ମଜା ଲାଗୁଛେ କେ ହେଲେ ନିକେ ଏନ୍ତା ଏକା ସବୁଦିନ ଯାଇକରି ଘିଚୁଛେ ସବୁ ଆଉ ଦେଖୁନ୍ ବେଲେ କାଣା କରିବେ ପୁରା ବିରକ୍ତ ଲାଗିଗଲାନ ଘା ଘା ଏନ୍ତା ରାଗ ଲାଗ୍ସି ପୁରା ଦୁଇ ଚଟକନ୍ ଦେବେ ଲାଗ୍ସି ବାକି ଛୋଟ ଛୁଆ ହେ ପିଟି ବି ନାଇଁ ହୁଏ ଆଉ ଦେଖୁନ୍ କେନ୍ତା କଲାନ ସବୁ ଚଉତିକରି ଫେର୍ ଘା ସାଇଜ୍ କରି ରଖବା ହି ପଡ଼୍ବା ମୁଇଁ ପୁରା ପାଗଲ ହେଇଗଲିନ ଆଉ ଈଶା ଟିକେ ବଡ଼ ଅଛେ ବୋଲିକି ନିକେ ଈଶାର କାମ କିଛି ବି ମୋତେ କରିବାକେ ନାଇଁ ପଡ଼େ ସେ ତାର କାମ ନିଜେ ନିଜେ ସବୁ କର୍ସି ଆଉ ସାନ ସାନ ଯଦି ଛୁଆ ଥିତେ ବେଲେ ନିକେ ଆଉ ଟିକେ ହଇରାଣ ହେବାକେ ପଡ଼୍ତା ଆଉ ଯାର ଘରେ ନିକେ ସାନ ସାନ ଛୁଆମାନେ ଅଛନ୍ ନିକେ ବୁଝିପାରୁଛେ କେତେ ହଇରାଣ ହେଉଥିବେ ଯେ ଆଉ ଗୋଟେ ଛୁଆରେ ତ ମୁଇଁ ଏନ୍ତା ଅବସ୍ଥା ତ ତାର ବାପା ଆସିଲେ ତମେ ଚଁତ ତମର ଗେଲେଇ କାରନାମା ମାନେ ଦେଖ ବୋଲି ମୁଇଁ ଆଉ ନେଇ ପାରେନା ତିନି ଥର ଏନ୍ତା ପକାଲାନ ତିନି ଥର ଏନ୍ତା ଗଦେଇ ଦେଇଥିଲି ଆଜି ଚଁତି ପାରିବିନି ମୁଇଁ ତାର ବାପା ଆସନ୍ ଆଉ ସବୁ କପଡ଼ା ଲତା ସବୁ ଚହଁତି ବେର ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ ଆଉ ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଯଦି ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ ରହିଲି ଜୁହାର।